ଓଡ଼ିଆ ବ୍ୟାକରଣ ରୂଢ଼ି ପ୍ରୟୋଗ। ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ବାକ୍ୟାଂଶ ବା ଖଣ୍ଡବାକ୍ୟକୁ କ'ଣ କୁହାଯାଏ? ଉତ୍ତର ରୂଢ଼ି ପ୍ରୟୋଗ। କାହାର ପ୍ରୟୋଗ ଫଳରେ ରଚନା ଅର୍ଥଗୌରବ ପ୍ରାପ୍ତ ହୁଏ ଓ ସେଥିରେ ଚମତ୍କାରିତା ଫୁଟିଉଠେ? ଉତ୍ତର ରୂଢ଼ି। କେଉଁ ଖଣ୍ଡବାକ୍ୟଟି ଆଭିଧାନିକ ଅର୍ଥ ତ୍ୟାଗ କରି ଏକ ସ୍ୱତନ୍ତ୍ର ଲାକ୍ଷଣିକ ଅର୍ଥ ପ୍ରକାଶ କରେ? ଉତ୍ତର ରୂଢ଼ି। କାର୍ଯ୍ୟଟି କ'ଣ ନ ଜାଣି ବହୁ ଆଗରୁ ପ୍ରସ୍ତୁତି ଆରମ୍ଭ କରିଦେବା ଅର୍ଥ ପ୍ରକାଶକ ବାକ୍ୟାଂଶ ବା ରୂଢ଼ିଟି କ'ଣ? ଉତ୍ତର ନଈ ନ ଦେଖୁଣୁ ନଙ୍ଗଳା। ପୂର୍ବୋକ୍ତ ରୂଢ଼ି ପ୍ରୟୋଗ ଭିତରେ କ'ଣ ଫୁଟି ଉଠିଛି? ଉତ୍ତର କଳାତ୍ମକ ସୌନ୍ଦର୍ଯ୍ୟ। ବିଶିଷ୍ଟ ଅର୍ଥ ପ୍ରକାଶ କରୁଥିବା ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ ତାହାକୁ କି ରୂଢ଼ି କହନ୍ତି? ଉତ୍ତର କ୍ରିୟାଯୁକ୍ତ ରୂଢ଼ି। ବିଶିଷ୍ଟ ଅର୍ଥ ପ୍ରକାଶ କରୁଥିବା ଯେଉଁ ବାକ୍ୟାଂଶର କ୍ରିୟାପଦ ନଥାଏ ତାହାକୁ କି ରୂଢ଼ି କହନ୍ତି? ଉତ୍ତର କ୍ରିୟାମୁକ୍ତ ବା କ୍ରିୟାହୀନ ରୂଢ଼ି। ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରି ବା ଉପମାବାଚକ ଶବ୍ଦ ପ୍ରୟୋଗ କରି ବିଶେଷ ଅର୍ଥ ଉତ୍ପନ୍ନ କରାଯାଏ ତାହା କି ପ୍ରକାର ରୂଢ଼ି? ଉତ୍ତର ତୁଳନାତ୍ମକ ରୂଢ଼ି। ରୂଢ଼ି କେତେ ଭାଗରେ ବିଭକ୍ତ? ଉତ୍ତର 3 ଭାଗରେ। କ୍ରିୟାଯୁକ୍ତ ରୂଢ଼ି। ଉଚିତ ଶିକ୍ଷା ଦେବା ଅର୍ଥ ପ୍ରକାଶକ ରୂଢ଼ି ପ୍ରୟୋଗଟି କ'ଣ? ଉତ୍ତର ଅକଲ ଶିଖାଇବା। ଖୁବ୍ ରାଗିଯିବା ଅର୍ଥ କେଉଁ ରୂଢ଼ି ପ୍ରୟୋଗ ପ୍ରକାଶ କରେ? ଉତ୍ତର ଅଗ୍ନିଶର୍ମା ହେବା। ନିଜେ ଅନୁଭବ କରିବା ଅର୍ଥରେ ବ୍ୟବହୃତ ରୂଢ଼ି ପ୍ରୟୋଗଟି କ'ଣ? ଉତ୍ତର ଅଙ୍ଗେ ନିଭାଇବା। ଅଙ୍ଗେ ନିଭାଇବା। ବିପଦରେ ପକାଇବା ଏହି ଅର୍ଥ କେଉଁ ରୂଢ଼ି ପ୍ରୟୋଗ ପ୍ରକାଶ କରେ? ଉତ୍ତର ଅଠା କାଠିରେ ପକାଇବା। ଦୋଷ ଲଦିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ପ୍ରୟୋଗଟି କ'ଣ? ଉତ୍ତର ଅଠା ବୋଳିବା। କେଉଁଟି ଦୁର୍ବଳ ବା ଅସହାୟ କରିଦେବା ଅର୍ଥରେ ପ୍ରଯୁଜ୍ୟ ରୂଢ଼ି? ଉତ୍ତର ଅଣ୍ଟା ଭାଙ୍ଗିବା। ସାହସ ବାନ୍ଧିବା ଅର୍ଥ ପ୍ରକାଶକ ରୂଢ଼ି ପ୍ରୟୋଗଟି କ'ଣ? ଉତ୍ତର ଅଣ୍ଟା ଭିଡ଼ିବା। ଅପାତ୍ରରେ ଦାନ ଦେବା ଅର୍ଥ କେଉଁ ରୂଢ଼ି ପ୍ରୟୋଗ ପ୍ରକାଶ କରେ? ଉତ୍ତର ଅନ୍ଧ ଦେଶରେ ଦର୍ପଣ ବିକିବା। ଅନୁମାନ ଉପରେ ନିର୍ଭର କରିବା ଅର୍ଥବାହକ ରୂଢ଼ିର ପ୍ରୟୋଗଟି କ'ଣ? ଉତ୍ତର ଅନ୍ଧାର ଘରେ ବାଡ଼ି ବୁଲାଇବା। ଅବସ୍ଥା ଶୋଚନୀୟ ହେବା ଅର୍ଥକୁ ନେଇ ପ୍ରଚଳିତ ରୂଢ଼ି ପ୍ରୟୋଗଟି କ'ଣ? ଉତ୍ତର ଅବସ୍ଥା 12 ବାଜିବା। ଲକ୍ଷ୍ୟ ରଖିବା ଅର୍ଥ ପ୍ରକାଶକ ରୂଢ଼ିଟିକୁ ବାଛ। ଉତ୍ତର ଆଖି ରଖିବା। ଠକିଦେଇ ଚାଲିଯିବା ଅର୍ଥ କେଉଁ ରୂଢ଼ି ପ୍ରୟୋଗ ବହନ କରେ? ଉତ୍ତର ଆଖିରେ ଧୂଳି ଦେବା। ଉଡ଼ନ୍ତା ଚଢ଼େଇର ପର ଗଣିବା ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ଅତି ଚତୁର। ଉଷୁନା ଧାନ ଗଜା ହେବା ଏହି ରୂଢ଼ି ପ୍ରୟୋଗ କେଉଁ ଅର୍ଥରେ ପ୍ରଯୁକ୍ତ? ଉତ୍ତର ଅସମ୍ଭବ ସମ୍ଭବ ହେବା। ଋଣ କରି ଘିଅ ଖାଇବା ଏହାର ରୂଢ଼ି ଅର୍ଥ କ'ଣ? ଉତ୍ତର ଆୟଠାରୁ ଅଧିକ ବ୍ୟୟ କରିବା। ଋଷି ଜଟା ଛିଡ଼ାଇ ମରିବା ଏହାର ରୂଢ଼୍ୟାର୍ଥ କ'ଣ? ଉତ୍ତର ଅତି ସହନଶୀଳ ଲୋକ ବି ଉତ୍ତ୍ୟକ୍ତ ହେବା। ଓଳିଆରୁ ପଡ଼ି ଗଜା ହେବା ଏହି ରୂଢ଼ି ପ୍ରୟୋଗର ଅସଲ ଅର୍ଥଟି କ'ଣ? ଉତ୍ତର ମୂଳରୁ ଚତୁର। ଔଷଧ ରାଗରେ ତାଟିଆ କାମୁଡ଼ିବା ଏହି ରୂଢ଼ି ପ୍ରୟୋଗର ଉପଯୁକ୍ତ ଅର୍ଥ କ'ଣ? ଉତ୍ତର ଜଣକ ଦୋଷ ପାଇଁ ଅନ୍ୟକୁ ଗାଳି ଦେବା। କଟା ଘାରେ ଚୂନ ଦେବା ଏହି ରୂଢ଼ି ପ୍ରୟୋଗର ଅର୍ଥ ଲେଖ। ଉତ୍ତର ଆଘାତ ଉପରେ ଅଧିକ ଆଘାତ ଦେବା। କଙ୍କଡ଼ାକୁ ଗୋଳିପାଣି ସୁହାଇବା ଏହି ରୂଢ଼ି ପ୍ରୟୋଗର ଅର୍ଥ
କ'ଣ ଉଲ୍ଲେଖ କର। ଉତ୍ତର ମନ୍ଦ ଲୋକ ପରିବେଶରୁ ସୁବିଧା ହାସଲ କରିବା। କପାଳରେ ହାତ ଦେବା ଏହି ରୂଢ଼ି ପ୍ରୟୋଗର ଅର୍ଥ ଉଲ୍ଲେଖ କର। ଉତ୍ତର ଭାଗ୍ୟକୁ ନିନ୍ଦା କରିବା। କଳାକନା ବୁଲାଇ ଦେବା ଏହି ରୂଢ଼ି ପ୍ରୟୋଗର ଅର୍ଥ ଉଲ୍ଲେଖ କର। ଉତ୍ତର ସର୍ବସ୍ୱ ଲୁଟି ନେବା। କୁହୁଡ଼ି ପହଁରିବା ଏହି ରୂଢ଼ି ପ୍ରୟୋଗ କେଉଁ ଅର୍ଥ ପ୍ରକାଶ କରେ। ଉତ୍ତର ଅଯଥା ପରିଶ୍ରମ କରିବା। ଖାଇବା ପତ୍ରରେ ଧୂଳି ଦେବା ଏହି ରୂଢ଼ି ପ୍ରୟୋଗଟି କେଉଁ ଅର୍ଥରେ ହୋଇଛି। ଉତ୍ତର ଜୀବିକାରେ ବାଧା ଦେବା। ଗୋଇଠା ମାରି ବିଷ୍ଣୁ ହେବା ଏହି ରୂଢ଼ି ପ୍ରୟୋଗର ପ୍ରକୃତ ଅର୍ଥ କ'ଣ। ଉତ୍ତର ଜାଣତରେ ଭୁଲ କରି କ୍ଷମା ମାଗିବା। ଗୋଡ଼ ଟେକି ବସିବା ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ। ଉତ୍ତର ପ୍ରସ୍ତୁତ ହୋଇ ରହିବା। ଗୋଡ଼ ତଳେ ନ ଲାଗିବା ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ। ଉତ୍ତର ଅତ୍ୟଧିକ ଖୁସି ହେବା। ଘଣ୍ଟ ଘୋଡ଼ାଇବା ଏହି ରୂଢ଼ି ପ୍ରୟୋଗ କେଉଁ ଅର୍ଥ ପ୍ରକାଶ କରେ। ଉତ୍ତର ରକ୍ଷା କରିବା। ଚଟୁ ବୁଲେଇବା ଏହି ରୂଢ଼ି ପ୍ରୟୋଗ କେଉଁ ଅର୍ଥରେ କରାଯାଇଛି। ଉତ୍ତର ଭଲ ଲୋକୀ ଦେଖାଇବା। ଚଷୁ କୁଟିବା ଏହି ରୂଢ଼ି ପ୍ରୟୋଗ କେଉଁ ଅର୍ଥରେ ବ୍ୟବହୃତ ହୁଏ। ଉତ୍ତର ବ୍ୟର୍ଥ ପରିଶ୍ରମ କରିବା। ଚାଲିଲା ଶଗଡ଼ରେ ହାତ ପୂରାଇବା ଏହି ରୂଢ଼ି ପ୍ରୟୋଗଟି କେଉଁ ଅର୍ଥରେ କରାଯାଏ। ଉତ୍ତର ଅତି ଦୁଷ୍ଟାମି କରିବା। ଛାଇ ପଡ଼ିଲେ ନାହିଁ ଡେଇଁବା ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ। ଉତ୍ତର ସହି ନ ପାରିବା। ଛାତି ପତେଇବା ଏହି ରୂଢ଼ି ପ୍ରୟୋଗ କେଉଁ ଅର୍ଥରେ କରାଯାଏ। ଉତ୍ତର ସମ୍ମୁଖୀନ ହେବା। ଛେଳି ଗୋଡ଼ରେ ଧାନ ମକଚିବା ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ। ଉତ୍ତର ଅଯୋଗ୍ୟ ଲୋକ ଦ୍ୱାରା କାମ କରାଇବା। ଜଗତି ଉପରେ କୁଆ ବସିବା ଏହା କି ରୂଢ଼ି ଅର୍ଥ ପ୍ରକାଶ କରେ। ଉତ୍ତର ନୀଚ ସ୍ଥାନରେ ବସିବା ଲୋକ ଉଚ୍ଚ ସ୍ଥାନରେ ବସିବା। ଜଳନ୍ତା ନିଆଁରେ କୁଟା ପକାଇବା ଏହି ରୂଢ଼ି ପ୍ରୟୋଗ କି ଅର୍ଥରେ ବ୍ୟବହୃତ ହୁଏ। ଉତ୍ତର କଥା ବଢ଼ାଇବା ଉତ୍ତେଜିତ ହେବା। ଝିଣ୍ଟିକା ମାରି ବଣି ପୋଷିବା ଏହି ରୂଢ଼ି ପ୍ରୟୋଗ ପ୍ରକାଶ କରୁଥିବା ଅର୍ଥ ଉଲ୍ଲେଖ କରି ଲେଖ। ଉତ୍ତର ଧନୀର ସ୍ୱାର୍ଥ ପାଇଁ ଗରିବ ବଳି ପଡ଼ିବା। ଟିଙ୍କ ପରି ଲାଗି ରହିବା ଏ ରୂଢ଼ି ପ୍ରୟୋଗର ଅର୍ଥ ଲେଖ। ଉତ୍ତର ଆଦୌ ପାଖ ନ ଛାଡ଼ିବା। ଠାକୁର ଖାଇ ଖଟୁଲି ଖାଇଦେବା ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ। ଉତ୍ତର ସମୂଳ ଆତ୍ମସାତ୍ କରିବା। ଡିମ୍ବ ଉଷୁମେଇବା ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ। ଉତ୍ତର ଅଳସୁଆମି କରି ବସି ରହିବା। ଡେଙ୍ଗୁରା ଦେବା ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ। ଉତ୍ତର ଘୋଷଣା କରିବା। ଢୋଲ ପିଟିବା ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ। ଉତ୍ତର ପ୍ରଚାର କରିବା। ତାଟି କବାଟ ପଡ଼ିବା ଏହି ରୂଢ଼ି ପ୍ରୟୋଗ କେଉଁ ଅର୍ଥ ପ୍ରକାଶକ। ଉତ୍ତର ଅତ୍ୟଧିକ ଭୟଭୀତ ହେବା। ତିଳକୁ ତାଳ କରିବା ଏହି ବାକ୍ୟାଂଶର ରୂଢ଼୍ୟାର୍ଥ କ'ଣ। ଉତ୍ତର ସାମାନ୍ୟ କଥାକୁ ବଢ଼ାଇ କହିବା। ଥଣ୍ଡା କରିଦେବା ଏହି ରୂଢ଼ି ପ୍ରୟୋଗ କି ଅର୍ଥ ବହନ କରେ। ଉତ୍ତର ସାବାଡ଼ କରିଦେବା।
ଥଳ କୂଳ ନ ପାଇବା ଏହି ରୂଢ଼ି ପ୍ରୟୋଗଟି କି ଅର୍ଥରେ ପ୍ରଯୁକ୍ତ ହୁଏ? ଉତ୍ତର କର୍ତ୍ତବ୍ୟ ସ୍ଥିର କରି ନ ପାରିବା। ଦାନ୍ତରେ କୁଟା ଦେବା ଏହି ରୂଢ଼ି ପ୍ରୟୋଗଟି କି ଅର୍ଥ ପ୍ରକାଶ କରେ? ଉତ୍ତର ଦୋଷ ମାନିବା। ନାଡ଼ି ଚିପିବା ଏହି ରୂଢ଼ି ପ୍ରୟୋଗଟିର ଅର୍ଥ କ'ଣ? ଉତ୍ତର ଶକ୍ତି ଆକଳନ କରିବା। ନାହିଁ ଗଡ଼ାଇବା ଏହି ରୂଢ଼ି ପ୍ରୟୋଗରୁ କି ଅର୍ଥ ପ୍ରକାଶ କରେ? ଉତ୍ତର ଅକ୍ଷମତା ପ୍ରକାଶ କରିବା। ନାହିରେ ତେଲ ପକାଇ ଶୋଇବା ଏହି ବାକ୍ୟାଂଶର ରୂଢ଼ାର୍ଥ କ'ଣ? ଉତ୍ତର ଚିନ୍ତାଶୂନ୍ୟ ହେବା। ନିଜ ଗୋଡ଼ରେ ଛିଡ଼ା ହେବା ଏହି ରୂଢ଼ି ପ୍ରୟୋଗର ଅର୍ଥ ନିର୍ଣ୍ଣୟ କର। ଉତ୍ତର ସ୍ୱାବଲମ୍ବୀ ହେବା। ଉତ୍ତର ସ୍ୱାବଲମ୍ବୀ ହେବା। ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ଏହି ରୂଢ଼ି ପ୍ରୟୋଗକୁ କି ଅର୍ଥରେ ହୁଏ? ଉତ୍ତର ଅବସ୍ଥା ଅସମ୍ଭାଳ ହେବା। ପର ମୁଣ୍ଡରେ ନଡ଼ିଆ ବାଡ଼େଇବା ଏହି ରୂଢ଼ି ପ୍ରୟୋଗର ଅର୍ଥ ଉଲ୍ଲେଖ କର। ଉତ୍ତର ଅନ୍ୟ ଦ୍ୱାରା ନିଜ କାମ କରାଇ ନେବା। ପାଣି ଛଡ଼ାଇବା ଏହି ରୂଢ଼ି ପ୍ରୟୋଗର ପ୍ରକୃତ ଅର୍ଥ କ'ଣ? ଉତ୍ତର ଆଶା ନ ରଖିବା। ପାଣି ନ ଗଳିବା ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ନିବିଡ଼ ସମ୍ପର୍କ। ପାଣି ପେଇବା ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ଅତି ଅସୁବିଧାରେ ପକାଇବା। ଫଟେଇ ହେବା ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ବାରମ୍ବାର ପଚାରିବା। ଫସର ଫାଟିବା ଏହି ରୂଢ଼ି ପ୍ରୟୋଗର ଅର୍ଥ ଲେଖ। ଉତ୍ତର ବ୍ୟର୍ଥ ହେବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା ଏହି ରୂଢ଼ି ପ୍ରୟୋଗର ଅର୍ଥ ଲେଖ। ଉତ୍ତର ଇଚ୍ଛାନୁସାରେ ସୁଯୋଗ ମିଳିଯିବା। ବିଷଦାନ୍ତ ଭାଙ୍ଗିବା ଏହି ରୂଢ଼ି ପ୍ରୟୋଗର ଅର୍ଥ ଲେଖ। ଉତ୍ତର ଶକ୍ତିହୀନ କରିବା। ଭାଲୁ ଧରାଇବା ଏହି ରୂଢ଼ି ପ୍ରୟୋଗର ଅର୍ଥ? ଉତ୍ତର ଖ ଅପସନ୍ ଆଉ ଗ ଅପସନ୍। ବିପଦରେ ପକାଇବା ଦାୟିତ୍ୱ ଦେଇ ଖସିଯିବା। ଭୁଆଁ ବୁଲାଇବା ଏହି ରୂଢ଼ି ପ୍ରୟୋଗର ଅର୍ଥ? ଉତ୍ତର ଏଣୁ ତେଣୁ କହି ଠକିବା। ଭୂତ ଖାଇବା ଏହି ରୂଢ଼ି ପ୍ରୟୋଗର ଅର୍ଥ? ଉତ୍ତର ପର ପାଇଁ ସାଇତି ରଖିବା। ମଠରେ ଖାଇବା ଏହି ରୂଢ଼ି ପ୍ରୟୋଗର ଅର୍ଥ? ଉତ୍ତର ପର ଉପରେ ଖାଇ ଦାୟିତ୍ୱହୀନ ହେବା। ମାଛ ତେଲରେ ମାଛ ଭାଜିବା ଏହି ରୂଢ଼ି ପ୍ରୟୋଗର ଅର୍ଥ? ଉତ୍ତର ବିନା ଖର୍ଚ୍ଚରେ ସୁବିଧା ହାତେଇବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ଏହି ରୂଢ଼ି ପ୍ରୟୋଗର ଅର୍ଥ? ଉତ୍ତର ଚିନ୍ତାରେ ଘାରି ହେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଏହି ରୂଢ଼ି ପ୍ରୟୋଗର ଅର୍ଥ? ଉତ୍ତର କଠିନ ପରିଶ୍ରମ କରିବା। ମୁହଁ ବଢ଼ାଇବା ଏହି ରୂଢ଼ି ପ୍ରୟୋଗର ଅର୍ଥ? ଉତ୍ତର ପ୍ରଶ୍ରୟ ଦେବା।
ମୁତରେ ଦୀପ ଜଳିବା ଏହି ରୂଢ଼ି ପ୍ରୟୋଗର ଅର୍ଥ। ଉତ୍ତର ଇଚ୍ଛା ମତେ କାର୍ଯ୍ୟ ହେବା। ରକ୍ତ ଚାଉଳ ଚୋବାଇବା ଏହି ରୂଢ଼ି ପ୍ରୟୋଗର ଅର୍ଥ। ଏ ରୂଢ଼ିର ଅର୍ଥ କ'ଣ? କି ଅର୍ଥ ପ୍ରକାଶ କରେ? ଉତ୍ତର ଅତ୍ୟଧିକ ରାଗି ଯିବା। ରାଜଯୋଗ ପଡ଼ିବା ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଉତ୍ତର ସୌଭାଗ୍ୟ ଉଦୟ ହେବା। ଶଗଡ଼ ଗୁଳାରେ ଚାଲିବା ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଉତ୍ତର ପରମ୍ପରା ଅନୁସରଣ କରିବା। ଶତମୁଖ ହେବା ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଉତ୍ତର ଅଧିକ କରି କହିବା। ଶନି ଚଳିବା ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଉତ୍ତର ଅନିଷ୍ଟ ବା କ୍ଷତି ଆରମ୍ଭ ହେବା। ସଜ ମାଛରେ ପୋକ ପକାଇବା ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଉତ୍ତର ଭଲକୁ ଅକାରଣରେ ମନ୍ଦ କହିବା। ସାରୁ ଖୋଳୁ ଖୋଳୁ ମହାଦେବ ବାହାରିବା ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଉତ୍ତର ସାମାନ୍ୟ କଥାରୁ ବଡ଼ ଘଟଣା ଘଟିବା। ସ୍ୱର୍ଗରୁ ତୋଳି ଆଣିବା ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଉତ୍ତର ମନରୁ ଗଢ଼ି କହିବା। ହରଡ଼ ଘଣାରେ ପଡ଼ିବା ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଉତ୍ତର ଜଟିଳ ଅବସ୍ଥାରେ ପଡ଼ିବା। ହାତ ଟେକିଦେବା ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଉତ୍ତର ଆତ୍ମସମର୍ପଣ କରିବା। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଉତ୍ତର ଅଯଥା ଅନ୍ୟ ପାଇଁ ପରିଶ୍ରମ କରିବା। ହାତରେ ନ ମାରି ଭାତରେ ମାରିବା ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଉତ୍ତର ପ୍ରତ୍ୟକ୍ଷ ଭାବରେ ନୁହେଁ ପରୋକ୍ଷ ଭାବରେ କ୍ଷତି କରିବା। ହାତୀ ସୁନା କଳସ ଢାଳିବା ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଉତ୍ତର ହଠାତ୍ ଭାଗ୍ୟ ଉଦୟ ହେବା। ହାତେ ମାପି ଚାଖଣ୍ଡେ ଚାଲିବା ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଉତ୍ତର ସତର୍କତା ସହିତ ଚଳିବା। କ୍ରିୟାହୀନ ରୂଢ଼ି ଅକଲ ଗୁଡୁମ ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ବୁଦ୍ଧିବଣା ହେବା ବୁଦ୍ଧି ହଜିଯିବା। ଅକଲ ସଲାମି ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ଉଚିତ ଶାସ୍ତି ଉଚିତ ଶିକ୍ଷା। ଅକାଳ କୁଷ୍ମାଣ୍ଡ ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ନିହାତି ଅଯୋଗ୍ୟ। ଅକାଳ ଚଡ଼କ ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ଆକସ୍ମିକ ବିପଦ। ଅନ୍ଧର ଲଉଡ଼ି ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ଏକମାତ୍ର ସହାୟ। ଅରଣ୍ୟ ରୋଦନ ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ବୃଥା ପ୍ରାର୍ଥନା ବୃଥା ପରିଶ୍ରମ। ଅଳସୁଆର ବାରବାଟୀ ଚାଷ ଏହି ରୂଢ଼ି ପ୍ରୟୋଗର ଅର୍ଥ। ଉତ୍ତର ଅକର୍ମାର ବିରାଟ ଯୋଜନା। ଆକାଶ କୁସୁମ ଏହି ରୂଢ଼ି ପ୍ରୟୋଗର ଅର୍ଥ। ଉତ୍ତର ଅସମ୍ଭବ ପରିକଳ୍ପନା। ଆପଣା ସୁନା ଭେଣ୍ଡି ଏହି ରୂଢ଼ି ପ୍ରୟୋଗର ଅର୍ଥ। ଉତ୍ତର ନିଜ ଲୋକର ଭୁଲ କାମ।
ଏକାଦଶରେ ବୃହସ୍ପତି। ଏହି ରୂଢ଼ି ପ୍ରୟୋଗର ଅର୍ଥ ଉତ୍ତର ସୌଭାଗ୍ୟ ଉଦୟ ହେବା। ଏକାଟିଆ ବାଆଁରା। ଏହି ରୂଢ଼ି ପ୍ରୟୋଗର ଅର୍ଥ ଉତ୍ତର ସ୍ୱାର୍ଥପର। ଓଟ ମୁହଁକୁ ଜିରା। ଏହି ରୂଢ଼ି ପ୍ରୟୋଗର ଅର୍ଥ ଉତ୍ତର ଆବଶ୍ୟକତା ଠାରୁ ଢେର କମ୍। ଓଳିଆରୁ ପଡ଼ି ଗଜା। ଏହି ରୂଢ଼ି ପ୍ରୟୋଗର ଅର୍ଥ ଉତ୍ତର ଜନ୍ମରୁ ସିଆଣିଆ। କଂସାରୀ ଘର ପାରା। ଏହି ରୂଢ଼ି ପ୍ରୟୋଗର ଅର୍ଥ ଉତ୍ତର ଭୟ ଓ ବିପଦରେ ଅଭ୍ୟସ୍ତ। କୁମ୍ଭୀର କାନ୍ଦଣା। ଏହି ରୂଢ଼ି ପ୍ରୟୋଗର ଅର୍ଥ ଉତ୍ତର ଛଳନା। ଖତଗଦାରେ ପଦ୍ମ। ଏହି ରୂଢ଼ି ପ୍ରୟୋଗର ଅର୍ଥ ସାଧାରଣ ପରିବେଶରେ ଅସାଧାରଣ ପ୍ରତିଭାର ସୃଷ୍ଟି। ଗଛରେ ପଣସ ଓଠରେ ତେଲ। ଏହି ରୂଢ଼ି ପ୍ରୟୋଗର ଅର୍ଥ ଉତ୍ତର କାର୍ଯ୍ୟ ଆରମ୍ଭ ପୂର୍ବରୁ ଫଳ ପ୍ରାପ୍ତିର ଆଶା। ଘୁଷୁରିକି ପାଚିଲା କଦଳୀ। ଏହି ରୂଢ଼ି ପ୍ରୟୋଗର ଅର୍ଥ ଉତ୍ତର ମନ୍ଦ ଲୋକକୁ ଭଲ କଥା ଅରୁଚିକର। ଚୋର ମନ ଗଣ୍ଠିଲିରେ। ଏହି ରୂଢ଼ି ପ୍ରୟୋଗର ଅର୍ଥ ଉତ୍ତର ଚରିତ୍ର ବଦଳିବା ସମ୍ଭବ ନୁହେଁ। ଜଡ଼ା ତେଲକୁ ମେଣ୍ଢା ବାଳ। ଏହି ଖଣ୍ଡବାକ୍ୟର ରୂଢ଼ାର୍ଥ କ'ଣ? ଉତ୍ତର ନିବିଡ଼ ସମ୍ପର୍କ। ଜୋକ ମୁହଁରେ ଲୁଣ। ଏହି ବାକ୍ୟାଂଶର ରୂଢ଼ାର୍ଥ କ'ଣ? ଉତ୍ତର ଟାଣ ପଣ ଭାଙ୍ଗିଯିବା। ଝିମିଟି ଖେଳରୁ ମହାଭାରତ। ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ସାମାନ୍ୟ କଥାରୁ ବିରାଟ କାଣ୍ଡ। ଠ ଠା ଠି। ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ଦାରିଦ୍ର୍ୟର ଚରମ ସୀମା। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଏହି ରୂଢ଼ି ପ୍ରୟୋଗର ଅର୍ଥ ଉତ୍ତର ମୁରବୀ ସବୁ ସୁବିଧା ଅସୁବିଧା ମୁଣ୍ଡାଏ। ଢୋଲ ଭିତରେ ମୂଷା। ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ନିଜ ଲୋକ ଗୁପ୍ତରେ ଅନିଷ୍ଟ କରିବା। ତେର ଦିନିଆ ଯମ। ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ସ୍ୱଳ୍ପ କାଳ ପାଇଁ କ୍ଷମତା ପ୍ରାପ୍ତି। ଦେହ ଲଗା। ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ଅତି ବିଶ୍ୱାସୀ। ନାଟର ଗୋବର୍ଦ୍ଧନ। ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ସବୁ ଅନର୍ଥର ମୂଳ। ପାଲିଙ୍କି ଉପରେ ପାଟ ଛତା। ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ଉନ୍ନତି ଉପରେ ଉନ୍ନତି। ବଣ ବିଛୁଆତି। ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ଅତି ମାତ୍ରାରେ ଦୁଷ୍ଟ। ବାହା ସରିଲେ ବେଦୀ ମୁହଁ ପୋଡ଼ା। ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ସ୍ୱାର୍ଥ ସାଧନ ପରେ ଦୂରେଇ ଯିବା। ମାଙ୍କଡ଼ ହାତରେ ଶାଳଗ୍ରାମ। ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ଅଯୋଗ୍ୟ ବ୍ୟକ୍ତି ଉପରେ ଦାୟିତ୍ୱ ଲଦି ଦେବା। ରାଣ୍ଡିପୁଅ ଅନନ୍ତା। ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ନିୟନ୍ତ୍ରଣର ବାହାରେ। ଲଙ୍ଗଳା କଟୁରୀ। ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ଲଗାମ ଛଡ଼ା ହୁଣ୍ଡା। ଶୁଣ୍ଢି ସାକ୍ଷୀ ମାତାଲ। ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ମନ୍ଦ ଲୋକର ମନ୍ଦ ଲୋକକୁ ସମର୍ଥନ।
ସୁଅ ମୁହଁର ପତର। ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ନିଃସହାୟ ଅବସ୍ଥା। ହାତ ବାରିଶି ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ବୋଲକରା। ତୁଳନାତ୍ମକ ରୂଢ଼ି ଓ ବିବିଧ। କାଉ ପରି ରାଉ ରାଉ ହେବା ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଉତ୍ତର ସବୁବେଳେ କିଛି ନା କିଛି ଗପିବା। ଘୋଡ଼ା ପରି ହସିବା ଏହି ରୂଢ଼ି ପ୍ରୟୋଗର ଅର୍ଥ? ଉତ୍ତର ଅଭଦ୍ରଙ୍କ ଭଳି ଉଚ୍ଚ ଶବ୍ଦ କରି ହସିବା। ଛୁଞ୍ଚି ପରି ମୁହଁ କରିବା ଏହି ରୂଢ଼ି ପ୍ରୟୋଗର ଅର୍ଥ? ଉତ୍ତର ରାଗରେ ମନ ମାରି ବସିବା। ଜୋକ ପରି ଲାଗିବା ଏହି ରୂଢ଼ି ପ୍ରୟୋଗର ଅର୍ଥ? ଉତ୍ତର ସ୍ୱାର୍ଥ ପାଇଁ ସବୁବେଳେ ପଛରେ ଗୋଡ଼ାଇବା। ପ୍ରସାଦ ପରି ପାଇଦେବା ଏହି ରୂଢ଼ି ପ୍ରୟୋଗର ଅର୍ଥ? ଉତ୍ତର ଖୁସି ମନରେ ଖାଇଦେବା। ବଗ ପରି ବସିବା ଏହି ରୂଢ଼ି ପ୍ରୟୋଗର ଅର୍ଥ? ଉତ୍ତର ଏକାଗ୍ରତା ସହିତ ବସିବା। ବରଡ଼ା ପତ୍ର ପରି ଧରିବା ଏହି ରୂଢ଼ି ପ୍ରୟୋଗର ଅର୍ଥ? ଉତ୍ତର ଭୟରେ ଥରିବା। ସିଂହ ପରି ଯୁଝିବା ଏହି ରୂଢ଼ି ପ୍ରୟୋଗର ଅର୍ଥ? ଉତ୍ତର ବୀରତ୍ୱ ସହ ଲଢ଼ିବା। ବହୁମତରେ ସତ ମିଛ ହୋଇଯିବା ଏହି ରୂଢ଼ାର୍ଥର ରୂଢ଼ି ପ୍ରୟୋଗ କ'ଣ? ଉତ୍ତର ତିନି ତୁଣ୍ଡରେ ଛେଳି କୁକୁର। ନ ଦେଖିଥିବା କଥାକୁ ବିଶ୍ୱାସ ଏହି ଅର୍ଥ କେଉଁ ରୂଢ଼ି ପ୍ରୟୋଗ ପ୍ରକାଶ କରେ? ଉତ୍ତର ନ ଦେଖିଲା ଓଉ ଛ ଫଡ଼ା। କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଉତ୍ତର ଢୋଲ ପିଟିବା। କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଉତ୍ତର ଫଟେଇ ହେବା। କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଉତ୍ତର ରାଗରେ ଅନ୍ଧ ହେବା। କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଉତ୍ତର କଟା ଘାରେ ଚୂନ ଦେବା। କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଉତ୍ତର ଅଣ୍ଟି ଛୁରୀ ତଣ୍ଟି କାଟେ। କେଉଁଟି କ୍ରିୟାବିହୀନ ରୂଢ଼ି? ଉତ୍ତର ଝିମିଟି ଖେଳରୁ ମହାଭାରତ। କେଉଁଟି କ୍ରିୟାବିହୀନ ରୂଢ଼ି? ଉତ୍ତର ଘୁଷୁରିକୁ ପାଚିଲା କଦଳୀ। କେଉଁଟି କ୍ରିୟାବିହୀନ ରୂଢ଼ି? ଉତ୍ତର ଛୋଟ ମୁହଁରେ ବଡ଼ କଥା। କେଉଁଟି କ୍ରିୟାବିହୀନ ରୂଢ଼ି? ଉତ୍ତର ଗରିବ ମାଇପ ସମସ୍ତଙ୍କ ଶାଳୀ। କେଉଁଟି ତୁଳନାତ୍ମକ ରୂଢ଼ି? ଉତ୍ତର ଜୋକ ପରି ଲାଗିବା। କେଉଁଟି ତୁଳନାତ୍ମକ ରୂଢ଼ି? ଉତ୍ତର ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? ଉତ୍ତର ଘଡ଼ିକେ ଘୋଡ଼ା ଛୁଟିବା। କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? ଉତ୍ତର ଅଳସୁଆର ବାରବାଟୀ ଚାଷ। କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? ଉତ୍ତର ଗଛରେ ପଣସ ଓଠରେ ତେଲ। କେଉଁଟି କ୍ରିୟାବିହୀନ ରୂଢ଼ି ନୁହେଁ? ଉତ୍ତର ଗାଲରେ ହାତ ଦେବା। କେଉଁଟି କ୍ରିୟାବିହୀନ ରୂଢ଼ି ନୁହେଁ? ଉତ୍ତର ଗୋଡ଼ ହାତ ଧରିବା।
କେଉଁଟି ତୁଳନାତ୍ମକ ରୂଢ଼ି? ଉତ୍ତର ଶୁଆ ପରି ଘୋଷିବା। କେଉଁଟି ତୁଳନାତ୍ମକ ରୂଢ଼ି? ବଗ ପରି ବସି ରହିବା। କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? ଉତ୍ତର ମୁହଁ ବଢ଼ାଇବା। କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? ଉତ୍ତର ଅଖ ଢିଲାକୁ ଚକ ଢିଲା। କ ସ୍ତମ୍ଭର ରୂଢ଼ି ପ୍ରୟୋଗ ସହିତ ଖ ସ୍ତମ୍ଭର ସମ୍ପୃକ୍ତ ଅର୍ଥକୁ ମିଳାଅ। କ ସ୍ତମ୍ଭ ଖ ସ୍ତମ୍ଭ। ଅକାଳ କୁଷ୍ମାଣ୍ଡ ନିହାତି ଅଯୋଗ୍ୟ। ନେଇ ଆଣି ଥୋଇବା। କୌଶଳ କ୍ରମେ କାମ କରିବା। ଅନ୍ଧର ଲଉଡ଼ି ଏକମାତ୍ର ସହାୟ। ଆଖିରେ ଧୂଳି ଦେବା। ଠକି ଦେଇ ଚାଲିଯିବା। କ ସ୍ତମ୍ଭର ରୂଢ଼ି ପ୍ରୟୋଗ ସହିତ ଖ ସ୍ତମ୍ଭର ସମ୍ପୃକ୍ତ ଅର୍ଥ ମିଳାଅ। ଉତ୍ତର ତଣ୍ଟି କାଟିବା। ଅନିଷ୍ଟ କରିବା। ପାଣି ଛଡ଼ାଇବା। ଆଶା ନ ରଖିବା। ହାତ ବାରିସି ବୋଲ କରା। ଛୁଞ୍ଚି ପରି ମୁହଁ କରିବା। ରାଗରେ ମନ ମାରି ବସିବା। କ ସ୍ତମ୍ଭର ରୂଢ଼୍ୟାର୍ଥ ସହିତ ଖ ସ୍ତମ୍ଭର ରୂଢ଼ି ପ୍ରୟୋଗ ମିଳାଅ। କ ସ୍ତମ୍ଭ ଖ ସ୍ତମ୍ଭ। ବୃଥା ପ୍ରାର୍ଥନା ଅରଣ୍ୟ ରୋଦନ। ଇତସ୍ତତଃ ବିଚାର ଦୋ ନାବୁଡ଼ିଆ ନୀତି। ମୁକ୍ତ ହସ୍ତରେ ଖର୍ଚ୍ଚ କରିବା। ହାତ ଖୋଲା କରିବା। ଅବସ୍ଥା ଅସମ୍ଭାଳ। ଘର ବୁଡ଼ି ପାଣି ଆଣ୍ଠୁଏ। କ ସ୍ତମ୍ଭର ରୂଢ଼ି ପ୍ରୟୋଗ ସହିତ ଖ ସ୍ତମ୍ଭର ରୂଢ଼୍ୟାର୍ଥ ମିଶାଅ। ନାହିଁ ଗଡ଼ାଇବା। ଅକ୍ଷମତା ପ୍ରକାଶ କରିବା। ପିଠିରେ ପଡ଼ିବା। ସାହା ହେବା। ଫଟେଇ ହେବା। ବାରମ୍ବାର ପଚାରିବା। ଅନ୍ଧ ବୁଝାମଣା। ଭୁଲ ନିଷ୍ପତ୍ତି। କ ସ୍ତମ୍ଭର ରୂଢ଼୍ୟାର୍ଥ ସହିତ ଖ ସ୍ତମ୍ଭର ରୂଢ଼ି ପ୍ରୟୋଗ ଯୋଗ କର। କ ସ୍ତମ୍ଭ ଖ ସ୍ତମ୍ଭ। ବୋଲ କରା। ହାତ ବାରିସି। ଭଲ ଭିତରେ ମନ୍ଦ। ସାରୁ ଭିତରେ ମାରୁ। ନିବିଡ଼ ସମ୍ପର୍କ। ଜଡ଼ା ତେଲକୁ ମେଣ୍ଢା ବାଳ। ସବୁବେଳେ କିଛି ନା କିଛି କହିବା। କାଉ ପରି ରାଉ ରାଉ ହେବା। କ ସ୍ତମ୍ଭର ରୂଢ଼୍ୟାର୍ଥ ସହିତ ଖ ସ୍ତମ୍ଭର ରୂଢ଼ି ପ୍ରୟୋଗକୁ ସମ୍ପର୍କିତ କର। କ ସ୍ତମ୍ଭ ଖ ସ୍ତମ୍ଭ। ହୁଣ୍ଡା ଲଙ୍ଗଳା କଟୁରୀ। ସାମାନ୍ୟ ଆଶ୍ରୟ ବାକୁ ବତା। ଅତି ଆପଣାର ଆଖିର ତାରା। ଦୋଷ ମାନିବା। ଦାନ୍ତରେ କୁଟା ଦେବା।